ସରସ୍ୱତୀ ସାଧାରଣ ଜ୍ଞାନ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଉଦ୍ଭାବନ ଓ ଆବିଷ୍କାର ବିଷୟରେ। ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବେଲୁନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ମଣ୍ଡଗୋଲଫିର ଭ୍ରାତାଦ୍ୱୟ। ଜୋସେଫ୍ ମାଇକେଲ ମଣ୍ଡଗୋଲଫିର ଏବଂ ଜେକୁସ୍ ଏଟିନ୍ ମଣ୍ଡଗୋଲଫିର ନାମକ ଦୁଇଜଣ ଭାଇ 1783 ମସିହା ଫ୍ରାନ୍ସରେ ବେଲୁନ୍ ଉଦ୍ଭାବନ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, କାଗଜ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ବାହଲ ନାମକ ବୈଜ୍ଞାନିକ ଆଧୁନିକ କାଗଜର ଉଦ୍ଭାବକ। ମାତ୍ର ପୁରାତନ ପଦ୍ଧତିରେ ଚୀନର ଲି ୟାଙ୍ଗ କାଗଜ ଉଦ୍ଭାବନ କରିଥିଲେ। ଏହା ପରେ ଜାଣିବା, ଇଣ୍ଟରନେଟ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ରିଚଟନ୍ କ୍ୟାପ୍। ପ୍ରଥମେ ସୁଇଜରଲ୍ୟାଣ୍ଡରେ ଏହା ବ୍ୟବହାର ହୋଇଥିଲା। ଏହା ପରେ, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ହାନ୍ସ ଲିପର୍ସେ ନାମକ ବୈଜ୍ଞାନିକ 1608 ମସିହାରେ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ଦେଶ ହେଉଛି ଜର୍ମାନୀ। ଶେଷରେ ଜାଣିବା, ଏୟାର କଣ୍ଡିସନର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ହେଭିଲାଣ୍ଡ କ୍ୟାରିୟର 1902 ମସିହାରେ ଆମେରିକାରେ ଏୟାର କଣ୍ଡିସନର ଉଦ୍ଭାବନ କରିଥିଲେ। ହେଭିଲାଣ୍ଡ କ୍ୟାରିୟରଙ୍କ ପୁରା ନାମ ହେଉଛି ୱିଲିସ୍ ହେଭିଲାଣ୍ଡ କ୍ୟାରିୟର।